ନମସ୍କାର। ଆଜି କ'ଣ ରୋଷେଇ କରିବି ବୋଲି ଫ୍ରିଜ୍ ଯାଇକି ଦେଖେ ତ ସବୁ ପରିବା ଥିଲା। ତ ସେଥିପାଇଁ ସବୁ ପରିବାରୁ ଗୋଟାଏ ଗୋଟାଏ ଆଣି ପରିବା ଛିଞ୍ଚଡ଼ା ବନେଇବି ବୋଲି ଦେଇଥିଲି କାଟି। ପ୍ରଥମେ ତ କଡ଼େଇ ବସେଇ ତା ଦେହରେ ସବୁ ପରିବାକୁ ପକାଇ ଛାଣି ଦେଇଥିଲି। ତାପରେ ପୁଣି ସେଇ କଡ଼େଇରେ ଟିକେ ତେଲ ଦେଇ ତା ଦେହରେ ଚିନି ପକାଇଥିଲି, କାହିଁକିନା ଚିନି ପକାଇଲେ ତା ଦେହରେ କଲର୍ଟା ତରକାରୀର ବହୁତ ସୁନ୍ଦର ଦେଖାଯାଏ ବୋଲି। ପିଆଜ ପକାଇକି ଟିକେ କଷିଲା ପରେ ଲଙ୍କା ଗୁଣ୍ଡ ଦେଇଥିଲି। ତାପରେ ତାକୁ କଷି ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଥିଲି। ତା ଦେହରେ ଥିବା ସବୁ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ପକାଇ କିଛି ସମୟ କଷିଥିଲି। କଷିଲା ପରେ ଟିକେ ଟମାଟୋ ପକାଇ ଦେଇଥିଲି। ଆମର ତ ଗୃହିଣୀମାନଙ୍କର ଗୋଟିଏ ଚିନ୍ତା, କ'ଣ ରୋଷେଇ ହେବ? ସକାଳ ଆଉ ସନ୍ଧ୍ୟା ହେବ ମାନେ କ'ଣ ରୋଷେଇ ହେବ ବୋଲି ଏଇଟା ଗୋଟେ ଯେମିତି ବଡ଼ ଟେନସନ୍। ତ ପୁରା ଏଠି ମସଲା ହେଲା ପରେ ତାକୁ ଛାଣିକି ରଖିଥିବା ପରିବାକୁ ପକାଇ ଦେଇଥିଲି ଆଉ ମୋର ପୁରା ରେଡ଼ି ହେଇଯାଇଥିଲା ମସଲା ଦିଆ ପୁରା ପରିବା ଛିଞ୍ଚଡ଼ା। ତା ଦେହରେ ଟିକେ ହୋମମେଡ଼୍ ମସଲା ଦେଇ ଦେଇଥିଲି, ତା ଦେହରେ ଧନିଆ ପତ୍ର ପକାଇ ଆଉ ରେଡ଼ି କରିଦେଇଥିଲି ପରିବା ଛିଞ୍ଚଡ଼ା। ରହିଲି, ଜୟ ଜଗନ୍ନାଥ।